वेलकम डियर स्टूडेंट्स। चलतु आज भिडियो आम जाना नाइन्थ क्लास इंग्लिश बही रे प्रथम प्रोज ता ना हूँ कौन दि प्राइसलेस गिफ्ट ओडिया रे कौन अमूल्य उपहार। तो से विषय जाना एठारे लेख थर लंडन जाते से लंडन में कौन घटना घटी से विषय लिखिं पाठ। तो चलतु देखा कौन रही विषय वस्तु। I went to a vegetarian restaurant. ମୁଁ ଥରେ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଯାଇଥିଲି। ଇଟ୍ ୱାଜ୍ ଲଞ୍ଚ ଟାଇମ୍, କ'ଣ ନା ଲଞ୍ଚ ଟାଇମ୍ ହେଇଥିଲା, ଯେଉଁ ଖରାବେଳେ ଭୋଜନ ହେଇଥିଲା, ମଧ୍ୟାହ୍ନ ଭୋଜନ। ଦେର୍ ୱେର୍ ପିପଲ୍ ଇଟିଂ ଆଣ୍ଡ ଡ୍ରିଙ୍କିଂ। ସେଠାରେ କ'ଣ ବହୁତ ଲୋକ ଖାଉଥିଲେ ଏବଂ ପିଉଥିଲେ ମଧ୍ୟ। ଦି ରେଷ୍ଟୁରାଣ୍ଟ ୱାଜ୍ ଭେରି କ୍ରାଉଡେଡ଼। ରେଷ୍ଟୁରାଣ୍ଟଟା ବହୁତ ଗହଳିଆ ଥିଲା। I saw that some of the chairs and tables had been pushed into a corner. तो कौन है केते चेयर्स के टेबल गोटे कोणरे थोइतला माने सजै रखाइला जो बसिया बसी करिया। आई चूज द कॉर्नर टेबल। मुझे से कॉर्नर टेबल को चूज कली। सीटेड माई सेल्फ एंड स्टार्टेड स्किमिंग थ्रू द न्यूज़पेपर। से कोण जो टेबल गुड़ा खाली पड़ता सेठा गली सेठा बसली एवं न्यूज़पेपर स्किमिंग कली था न्यूज़पेपर को देखि पढ़िली। एट दैट मोमेंट आई नोटिस्ड ए वेरी यंग गर्ल लुकिंग एट मी। कहला ना गोटे झीलटी मत अनाऊँगी किए लेख कहते। हर आईज वेर लार्ज एंड दे हैड ए सैड एक्सप्रेशन। कौन ना झीलटर आखि टे बड़ था और से गोटे दुखित देखा दुख देखा मुहटी मलिन पड़ जाइए दुखित देखा एटा कौन लंडन गोटे रेस्टोरेंट घटनाटा कहीं लेख जाते लंडन को। As she was going out to, she asked the cashier in a low voice, "Is that gentleman an Indian?" से जो से रेस्टोरेंट को आसला झीलटी खाऊला सी कौन गला जो होटल रु बाहर गला रेस्टोरेंट रु बाहर गला से कैशियर को पचारा जे लेख को देखे पचारे ये लोकटा इंडिया कि। आई थिंक सो दि कैशियर रिप्लाइड। कैशियर मत कहला हाँ मुझे भावुँ यहाँ इंडिया लोकटा। दि गर्ल लुक्ड एट मी वन्स मोर एंड वेंट आउट। कौन ना से देखला मत पुणी गोटे थर देखला देखी बाहर को गला हारी। इट सरप्राइज्ड मी व्हाई। लेख भावुँ लेख गुड़ा आश्चर्य लगला एवं कहीं व्हाट वाज द मैटर कौन मैटर रही कौन विषय रही। हर इंटरेस्ट इन मी एराउज्ड माय क्यूरियोसिटी इन हर। मत पूरा कौन निदर उठीदेला ता विषय जाना क्यूरियोसिटी बढ़ीगला मोर उत्कंठा बढ़ीगला जाना कहीं से मत पचारूला मो विषय मत कहीं कौला। व्हेन आई हैड फिनिश्ड माय लंच आई आस्क्ड द वेटर। मु खाई सारा पर वेटर पचारि डू यू नो द गर्ल हु वाज सिटिंग आउट देयर। से कहला तुम्हें जानिछ कि ये जो झीड़ा ये बसता जानिछ कि। नो सर आई नोटिस सी हैज लंच हियर ऑन सैटरडे। से वेटर कहला आई हम तो जानी कि देखी गत सैटरडे रे से खाऊला। सी कम्स ऑन पे डे ओनली। से जो पे डे मान जो पैसा पाखे से न से आसता है। पर हाफ सी डज नॉट अर्न मच आ से अधिक कमाए जो पैसा कमे हाथ पाखे थे से आस। आई वाज मूव्ड बाय व्हाट ही सेड द क्यूरियोसिटी आई फेल्ट अबाउट द गर्ल परसिस्टेड। से जो कहला मत आउ कौन उत्कंठा पड़गला आउ मोर आग्रह बढ़ीगला प्रति से कहीं से मो विषय जाना चाहूला। व्हाई हैड सी एनक्वायर्ड अबाउट मी कहीं से मो विषय जाना चाहूँ बा एनक्वायर कर। हु वाज द मिस्टीरियस चाइल्ड। से झीलटी पिलाटी किए मिस्टीरियस सी कि कौन अजଣା बा गोटे जोटा कि आम जाना। आई केप्ट थिंकिंग ऑफ हर प्रोबेबली स्ट्रिकेन
Poverty ମାନେ ଗରିବ, ଦେହ ପୋଷାକ ଦେଖଲା ପୁରା ଗରିବ ବୋଲି, poverty stricken and ସେ an anxious figure। ଏବଂ କାହିଁକି ସେ ବହୁତ ଦୁଃଖିତ ଥିଲା? could I help her in any way? ଲେଖକ ଭାବିଲେ ମୁଁ ଯେମିତି ହେଲେ ତାକୁ ସାହାଯ୍ୟ କରିବି, କ'ଣ ଘଟଣା ହେଇଥିଲା, ମୋ ବିଷୟ କାହିଁକି ପଚାରିଲା ଜାଣିବାକୁ ଚାହିଁବି ଏବଂ ତାକୁ ସାହାଯ୍ୟ କରିବି। The week passed, Saturday came again। କ'ଣ ହେଲା ନା ଗୋଟେ ସପ୍ତାହ ପଳେଇଲା, ପୁଣି ସଟରଡେ ଆସିଲା, ଶନିବାର ପୁଣି ଆସିଲା। I went to the same restaurant। ପୁଣି ମୁଁ ସେଇ ରେଷ୍ଟୁରାଣ୍ଟକୁ ଗଲି। As I entered, I saw her sitting at the same table as before। जिन ଭିତରକୁ ଗଲି ଦେଖିଲି ସେ ଝିଅଟା ସେଇ ଟେବଲରେ ସେମ୍ ଟେବଲରେ ବସିଥିଲା, ଗତ ସଟରଡେରେ ଯେନ୍ ବସିଥିଲା। She was eating, ସେ ଖାଉଥିଲା। I went up to her and took the chair opposite her। ଗୋଟେ ଚେୟାରଟା ଧରିଗଲି ତା ଆଗରେ ବସିଲି। I wished her a good afternoon and then by making one brief remark after another। ତାକୁ କ'ଣ ଗୁଡ୍ ଆଫ୍ଟରନୁନ୍ ଜଣେଇଲି, ତାପରେ କ'ଣ କିଛି ବିଷୟ କଥା ହେଲା ପରେ ତା ଆଗରେ ଯାଇ ବସି ଗୁଡ୍ ଆଫ୍ଟରନୁନ୍ ଜଣେଇଲି। I was able to start a conversation। କ'ଣ ହେଲା ନା I was ନା କଥାବାର୍ତ୍ତା ଆରମ୍ଭ କଲି। At last she asked, are you an Indian? ଶେଷରେ ସେ ମୋତେ ପଚାରିଲା ଯେ ତମେ ଜଣେ ଇଣ୍ଡିଆନ୍ କି? My brother is in India। ସେ କହିଲା କି ମୋ ଭାଇ ମଧ୍ୟ ଇଣ୍ଡିଆରେ ରହୁଛି। He is a soldier। ସେ ଜଣେ ସୈନିକ। କିଏ? ଝିଅଟି କହିଲା। ତା ଭାଇ କ'ଣ ଥିଲା? ସୋଲଜର ଥିଲା। କେଉଁଠି? ଇଣ୍ଡିଆରେ। We have not had a letter from him for a long time। ଆମେ ବହୁତ ସମୟ ହେଲା ତାଠୁ କିଛି ଆମେ ଖବର ପାଇନାହୁଁ। My mother is very worried। ମୋ ମା ବହୁତ ବ୍ୟସ୍ତ ହୋଇଗଲାଣି। She is afraid something has happened to him। ସେ ଭାବୁଛି କିଛି ଘଟିଯାଇନି ତା ସହିତ ବୋଲି ମୁଁ ଭାବୁଛି। I learned that her only guardian was her brother। ତ ଲେଖକ କହିଲେ କି ମୁଁ ଜାଣିବାକୁ ଚାହିଁଲି କ'ଣ ନା ଜଣେ ହିଁ ତାର ଗାର୍ଡ଼ିଆନ୍ ବା ଜଣେ ହିଁ ଯିଏକି ମାନେ କମାଉଛି, ଇନକମ୍ କରୁଛି ବା ଗାର୍ଡ଼ିଆନ୍ ଯେଉଁ ଆମେ କହୁଛୁ ଅଭିଭାବକ, ସେ ହେଉଛି ତା ଭାଇ। ସେ ଲାଇଭ୍ଡ ୱିଥ୍ ହର୍ ଓଲ୍ଡ ୟୁଡୋଡ୍ ମଦର ମିସେସ୍ ବେଥି। ଆଉ ତା ମା ଅଛି, ଯିଏକି ତା ମା ବିଧବା ହେଇଛି, ମାନେ ଏ ଝିଅଟିର ବାପା ମରିଯାଇଛି। I understood how she felt। ମୁଁ ବୁଝିପାରିଲି ଯେ ସେ କେତେ ଭାଙ୍ଗି ପଡ଼ିଛି। I think she wanted me to see her mother but she did not have the courage to ask me to accompany at home। ସେ ଚାହୁଁଥିଲା ଯେ ତା ମାଆକୁ ମୋତେ ଭେଟିବାକୁ ନେଇକରି, କିନ୍ତୁ ସେ ସାହସ କରି ମୋତେ କହିପାରୁ ନଥିଲା। We finished our lunch and got up together। ଆମ ଲଞ୍ଚ ଫିନିଶ୍ କଲୁ, ଆମେ ଗୋଟେ ଏକାଠି ଉଠିଲୁ। As we walked, I asked her, may I know your name? ତ ଯେତେବେଳେ ଆମେ ଯାଉଥିଲୁ, ଯେତେବେଳେ ମୁଁ ପଚାରିଲି ତାକୁ ତୋ ନାଁ ଜାଣିପାରିକି, ତୁମ ନାଁ ଜାଣିପାରିକି, ତ ସେ କହିଲା କ'ଣ ମାଇ ନେମ୍ ଇଜ୍ ମ୍ୟାଗି। ତା ନାଁ ଥିଲା କ'ଣ? ମ୍ୟାଗି। We chatted pleasantly and soon reached a bus stand। ଆମେ କଥାବାର୍ତ୍ତା ହେଲୁ, ଚାଟ୍ କଲୁ, ମାନେ ଖୁସିରେ କଥା ହେଲୁ ଏବଂ ଗୋଟେ ବସ୍ ଷ୍ଟାଣ୍ଡକୁ ପହଞ୍ଚିଲୁ। This gave me the opportunity of asking her where she worked। ତ ସେଇ ସମୟରେ ମୋତେ ସୁବିଧା ମିଳିଲା ପଚାରିବା ପାଇଁ ସେ କେଉଁଠି କାମ କରୁଛି। Do you usually go this way? I asked। ମୁଁ ପଚାରିଲି ଯେ ଆଉ ତୁ ଏପଟେ ସବୁବେଳେ ଯାଉଛୁ କି, ମାନେ ତୁମେ ଏପଟେ ସବୁବେଳେ ଯାଉଛୁ କି? No, she answered, I usually take the village bridge। It is being repaired at the moment। ସେ କହିଲା ମୁଁ ସବୁବେଳେ ଭିଲେଜ ବ୍ରିଜ୍ ଦେଇ ଯାଉଛି, କିନ୍ତୁ ବର୍ତ୍ତମାନ ସେ ବ୍ରିଜ୍ଟା କାମ ଚାଲିଛି, ତ ମୁଁ ଏପଟେ ଆସୁଛି ବୋଲି ସେ ଝିଅଟି କହିଲା। Soon we approached their neighborhood। କିଛି ସମୟ ପରେ ଆମେ ଦେଖିଲୁ ତାଙ୍କ ନେଇବରହୁଡ୍ ଦେଖିଲୁ। We had reached a narrow doorway। ଗୋଟେ ସଂକୀର୍ଣ୍ଣ ଡୋରୱେ ମାନେ ଗଳି ଭିତରେ ଗଲୁ। Maggie took a thin latch key out of her pocket and opened the door। ତା ଗୋଟେ ଛୋଟ ଚାବିଟେ ବାହାର କଲା ଏବଂ ଓପେନ୍ ଡୋର୍ କଲା। ଗୋଟେ ଘର ଗଳିରେ ଛୋଟ ଗଳିରେ ପଡ଼ିଲା, ଘର ଗୋଟେ ପଲୁ ଚାବି ଖୋଲିଲା। She entered and said, please come in। ଏବଂ ସେ ଡୋର୍ ଖୋଲିଲା, ମୋତେ ଡାକିଲା କି ଭିତରକୁ ଆସ ବୋଲି। Together we descended the stair of the kitchen। ଆମେ ମିଶି କଥା ଦେଇକରି କ'ଣ ଛୋଟ ସିଡ଼ି ଦେଇକି କ'ଣ କିଚେନ୍ ରୁମ୍କୁ ଗଲୁ। Mother said Maggie from the doorway। ତ ମ୍ୟାଗି ଡାକିଲା ତା ମାଆକୁ।
an Indian gentleman has come to see you. ଗୋଟେ ଇଣ୍ଡିଆରେ ଜଣେ ଜେଣ୍ଟଲମ୍ୟାନ୍ ଆସିଛି ଆପଣଙ୍କୁ ଦେଖା କରିବା ପାଇଁ. Where is he? The old woman asked eagerly. କ'ଣ ହେଲା ନା ସେ ଓଲ୍ଡ ମ୍ୟାନ୍ଟା ବହୁତ ଉତ୍କଣ୍ଠା ସହିତ ଗୋଟେ ଆଗ୍ରହ ସହିତ ଡାକିଲା କାହାନ୍ତି କେଉଁଠି ଅଛନ୍ତି ବୋଲି. With a smile I stepped into the kitchen behind Maggie. ମୁଁ ମଧ୍ୟ ଗୋଟେ ଖୁସିର ସହିତ ଆଗକୁ ବଢ଼ିଲି. ଯେତେବେଳେ କିଚେନ୍କୁ ମୁଁ ଗଲି. She introduced us. How do you do? I said and held out my hand. ମୁଁ କହିଲି ଏବଂ ମୋ ହାତରୁ ବାହାର କରି ମୋତେ କହିଲି ଏକ୍ସକ୍ୟୁଜ୍ ମି ମାଇ ହ୍ୟାଣ୍ଡସ୍ ଆର୍ କଭର୍ଡ଼ ୱିଥ୍ ଫ୍ଲୋର୍. ମାନେ ହାତ ଯେଉଁ ଆମେ କ'ଣ ବଢ଼ୁଛନ୍ତି ହ୍ୟାଣ୍ଡ ସେକ୍ କରିବା ପାଇଁ, କିନ୍ତୁ ସେ ଯେଉଁ ସ୍ତ୍ରୀ ଲୋକଟି କହିଲା କ'ଣ ମୋ ହାତ ଫ୍ଲୋର୍ରେ, ମାନେ ଆମର ଯେଉଁ ମଇଦାରେ ଲାଗିଯାଇଛି ନା, ଅଟା ମଇଦା. ଆଇ ଏମ୍ ମେକିଂ କେକ୍ସ. ମୁଁ କ'ଣ ପିଠା ବନାଉଥିଲି, କେକ୍ ବନାଉଥିଲି. ପିପଲ୍ ୱିଲ୍ କମ୍ ଟୁ ବୟ ଦେନ୍ ଇନ୍ ଦି ଇଭିନିଂ. ତ ଆଜି କ'ଣ କିଣିବାକୁ ଆସି ସେ କେକ୍ଟା ବନାଉଥିଲା ବିକିବା ପାଇଁ. ତ ଆଜି ଲୋକମାନେ ଆସି କିଣିବା ପାଇଁ ତ ତେଣୁକରି ବନାଉଥିଲା. ଦିସ୍ ଇଜ୍ ଦ ୱେ ୱି ମେକ୍ ଆୱାର ଲାଇଭିଂ ଲଟ୍ସ ଅଫ୍ ଟ୍ରବଲ୍. ଏଇଟା ହେଉଛି କ'ଣ ଆମେ ବଞ୍ଚିବାର ଗୋଟେ ମୁଖ୍ୟ ସୋର୍ସ, ଉତ୍ସ, ଯେଉଁଟାକି ଆମେ ବିକୁଛୁ. ଏଇ ଦିନ ରାତିରେ ଗହଳି ହେଲେ ବିକିଥାଉଛୁ ଏବଂ ଆମ ଜୀବନଯାପନ କରିଥାଉଛୁ, ମାନେ ଚଳୁଛୁ ଆଉ. ସଟର୍ଡେ ନାଇଟ୍ ଇଜ୍ ଦ ଟାଇମ୍ ଅଫ୍ ଫେଷ୍ଟିଭିଟି ଇନ୍ ପୁଅର୍ ନେଇବରହୁଡ଼. ତ ସଟର୍ଡେଟା ହେଉଛି କ'ଣ ଗୋଟେ ଫେଷ୍ଟିଭିଟି, ମାନେ ଗୋଟେ ପର୍ବ. ଆମର ଯେଉଁ ପୁଅର୍ ନେଇବର ମାନ ଗୋଟେ ପର୍ବ. ଅଲ୍ କାଇଣ୍ଡସ୍ ଅଫ୍ ଥିଙ୍ଗସ୍ ଆର୍ ସୋଲ୍ଡ ଅନ୍ ଦିସ୍ ନାଇଟ୍. ସଟର୍ଡେ ରାତିରେ ସବୁ ପ୍ରକାର ଜିନିଷ ଏଠାରେ ବିକା ହେଉଛି. ଦି ଷ୍ଟ୍ରିଟ୍ ଆର୍ ମୋର୍ କ୍ରାଉଡେଡ଼ ଦେନ୍ ଏନି ଅଦର ଡେ. ଆଜି ମାନେ ବହୁତ ଗହଳି ରହୁଛି ଅନ୍ୟ ଦିନରେ ଅପେକ୍ଷା. ଦିସ୍ ଇଜ୍ ଦ ଡେ ହ୍ୱେନ୍ they are able to spend a little much their weekly wages. ଆଜି ହେଉଛି ସେଇଦିନ ଆମେ କି ସପ୍ତାହକୁ ଥରେ ଏତିକି ବା ଅଳ୍ପ କମେଇ ପାରୁଛୁ. ତା ପାର୍ଟ 2 ଦେଖନ୍ତୁ. ହ୍ୱାଟ୍ କାଇଣ୍ଡ ଅଫ୍ କଣ୍ଟ୍ରି ଇଜ୍ ଇଣ୍ଡିଆ ସାର୍? ତ ତା ମା' କିଏ? ମ୍ୟାଗିର ମା' ପଚାରୁଛନ୍ତି ଲେଖକଙ୍କୁ ଇଣ୍ଡିଆଟା କିପରି ଗୋଟେ ଦେଶ ବୋଲି, କେଉଁ ପ୍ରକାର ଦେଶ? ଆସ୍କଡ୍ ମିସେସ୍ ବେଥି as she resumed her cooking. ସେ ରୋଷେଇ ବନ୍ଦ କରି ପଚାରିଲା ୟାଙ୍କୁ, ତାଙ୍କ ମାନେ କ'ଣ ନାଁ ହେଉଛି ମିସେସ୍ ବେଥି. ଓକେ. ଏ ବ୍ୟୁଟିଫୁଲ୍ କଣ୍ଟ୍ରି ବୋଲି ଲେଖକ କହୁଛନ୍ତି. ଲେଖକ ହେଉଛି କ'ଣ? ଏ ବ୍ୟୁଟିଫୁଲ୍ କଣ୍ଟ୍ରି ସେଫ୍ ଟୁ ଲାଇଭ୍ ଇନ୍. ବସବାସ କରିବା ପାଇଁ ବହୁତ ବଢ଼ିଆ, ସେଫ୍. ଆରେଣ୍ଟ ଦେୟାର ଟୁ ମେନି ସ୍ନେକ୍ସ ଆଣ୍ଡ ଟାଇଗର୍ସ? ଡୋଣ୍ଟ ଦେ କିଲ୍ ପିପଲ୍? ସେ ତା ମା' ପଚାରୁଛି ସେଠି ବହୁତ କ'ଣ ସାପ ରହୁଛନ୍ତି, ବାଘ ରହୁଛନ୍ତି, ସେମାନେ ଲୋକକୁ ମାରି ଦେଉନାହାନ୍ତି ତ ବୋଲି ପଚାରୁଛନ୍ତି. ଦିସ୍ ଟାଇପ୍ ଅଫ୍ କୋଶ୍ଚିନ୍ ହେଜ୍ ଅଫ୍ଟେନ୍ ବିନ୍ ଆସ୍କଡ୍. ସଦାବେଳେ କ'ଣ ଏଇଭଳି କୋଶ୍ଚିନ୍ ପଚରାଯାଇଥାଉଛି ସେତେବେଳେ. ଡୋଣ୍ଟ ବିଲିଭ୍ ଦ୍ୟାଟ୍ ସ୍ନେକ୍ସ ଆଣ୍ଡ ଟାଇଗର୍ସ ଆର୍ କିଲ୍ଡ ବାଇ ଦି ପିପଲ୍ ଇଫ୍ ଦେ କମ୍ ଟୁ କ୍ଲୋଜ୍. ବିଶ୍ୱାସ କରୁନି କ'ଣ ସାପ ଟାଇଗର ମାନଙ୍କୁ ଆର୍ କିଲ୍ଡ ବାଇ, ବିଶ୍ୱାସ କରୁନ ସେ କ'ଣ ଲୋକମାନେ ମଧ୍ୟ ମାରି ଦେଉଛନ୍ତି କି କାହାକୁ ସାପମାନଙ୍କୁ ଆଉ ଏ ଯେଉଁ ଆମର ବାଘମାନଙ୍କୁ. ମାଇ ସନ୍ ଇଜ୍ ଇନ୍ ପଞ୍ଜାବ. ତାପରେ ତାଙ୍କ ମା' କହିଲେ କ'ଣ, ମ୍ୟାଗିର ମା' କହିଲା ଯେ ମୋ ପୁଅ ପଞ୍ଜାବରେ ରହୁଛି. ହି ଇଜ୍ ଏ ସୋଲଜର. ସେ ହେଉଛି ସୋଲଜର. ହ୍ୱାଟ୍ କାଇଣ୍ଡ ଅଫ୍ ପ୍ଲେସ୍ ଇଜ୍ ଦ ପଞ୍ଜାବ? ପୁଣି ପଞ୍ଜାବ ବିଷୟରେ ପଚାରୁଛି. ପଞ୍ଜାବ ବୋଲି ରାଜ୍ୟ, ସେଇଟା କିପରି ଗୋଟେ ଦେଶ, କିପରି ଗୋଟେ ରାଜ୍ୟ ବୋଲି ପଚାରୁଛନ୍ତି. କିଏ? ମ୍ୟାଗିର ମା'. ଦି ପଞ୍ଜାବ ଇଜ୍ ଫାଇନ୍ ପ୍ଲେସ୍. ଇଟ୍ ଇଜ୍ ଭେରି ହେଲ୍ଥି ପ୍ଲେସ୍ ଟୁ ଲାଇଭ୍ ଇନ୍. ତାପରେ ଲେଖକ କହୁଛନ୍ତି ପଞ୍ଜାବଟା ବହୁତ ବଢ଼ିଆ, ଫାଇନ୍, ପୁରା ସଫା ପ୍ଲେସ୍, ଜାଗା, ପୁରା ହେଲ୍ଥି ଜାଗା. ଆଇ ଏମ୍ ଗ୍ଲାଡ୍ ଟୁ ହିୟର୍ ଇଟ୍ ମିସେସ୍ ବେଥି ସେଡ୍. ସେ କହିଲା ମୁଁ ବହୁତ ଖୁସି ଲାଗିଲା, ମୋତେ ବହୁତ କୃତଜ୍ଞ ଲାଗିଲା ଏ ବିଷୟ ଶୁଣିକିରି. ହର୍ ବେକିଂ ୱାଜ୍ ଫିନିଶ୍ଡ. ତାର ବେକିଂ ଯେଉଁ ରୁଟି ବନାଉଥିଲା ସେ ସରିଲା ତାର. ମ୍ୟାଗି ସେଡ୍ ଦି ଟେକ୍ ମିଷ୍ଟର ଗୁପ୍ତା ଅପଷ୍ଟେୟାର୍ସ. ଆଇ ୱିଲ୍ ୱାଶ୍ ମାଇ ହ୍ୟାଣ୍ଡସ୍ ଆଣ୍ଡ ବ୍ରିଙ୍ଗ ଟି. ଲେଖକ ନାଁ ହେଉଛି କ'ଣ? ମିଷ୍ଟର ଗୁପ୍ତା. ତାପରେ ମ୍ୟାଗିକି ତା ମା' କଲେ କ'ଣ, ତାକୁ ଘର ଭିତରୁ ନେଇଯାଅ, ମୋ ହାତ ଧୋଇକିରି ଟି ବନାଉଛି, ମାନେ ଚାହା ବନେଇ ଦେଉଛି. ଅଜ୍ ୱି ଡ୍ରାଙ୍କ ଟି ଆଇ ଟକ୍ ଏବାଉଟ୍ ଇଣ୍ଡିଆ. ଚାହା ପିଲା ସମୟରେ ମୁଁ ଇଣ୍ଡିଆ ବିଷୟରେ କହିଲି. ମିସେସ୍ ବେଥି ଶୋଏଡ୍ ମି ଏ ଫଟୋଗ୍ରାଫ୍ ଅଫ୍ ହର୍ ସନ୍. ନା ମିସେସ୍ ବେଥି ତାଙ୍କ ପୁଅର ଗୋଟେ ଫଟୋଗ୍ରାଫଟା ଦେଖାଇଲେ. ଇଟ୍ ହ୍ୟାଡ୍ ବିନ୍ କେପ୍ଟ ଭେରି ନିଟଲି ଇନ୍ ଏ ଏନଭଲପ୍ ବାଇ ଦି ମଦର. ମାନେ ଗୋଟେ ଏନଭଲପ୍ ଥିଲା, ଲଫାଫା ଭିତରେ ଯେଉଁ ଆମ ଚିଠି ପଠାଉଛି ପୋଷ୍ଟରେ,
ଲଫାଫା ମାନେ ଗୋଟେ କଭର ଭିତରେ ରଖାହେଇଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକିରି। ହିଜ୍ ନେମ୍ ୱାଜ୍ ଫ୍ରାଙ୍କି, ତା ନାଁ ହେଉଛି କ'ଣ ଫ୍ରାଙ୍କି। ମ୍ୟାଗିର ଭାଇ ନାଁ ହେଉଛି କ'ଣ ଫ୍ରାଙ୍କି। Maggie said, Mrs. Bethy, so Mr. Gupta the ring which your brother sent you. ମିସେସ୍ ବେଥି କହିଲେ କି ମ୍ୟାଗି ଆଉ ସେ ମୁଦିଟା ଦେଖା, ତୋ ଭାଇ ଯେଉଁ ପଠେଇଛି ମୁଦିଟା ଦେଖା ଲେଖକଙ୍କୁ। ସେ ବ୍ରଟ୍ ଇଟ୍ ଆଣ୍ଡ ଆସ୍କଡ୍, କ୍ୟାନ୍ ୟୁ ସି ଦି ପାଷ୍ଟ ଆଣ୍ଡ ଫ୍ୟୁଚର୍ ଇନ୍ ଇଟ୍? ଆଇ ଟୁକ୍ ଇଟ୍ ଆଣ୍ଡ ଏକ୍ଜାମିନ୍ ଇଟ୍। କହିଲା, ତା ମା କହିଲା କି ଏ ମୁଦିଟାକୁ ଦେଖିରି ଜଣେ ପାଷ୍ଟ ଏବଂ ଫ୍ୟୁଚର୍ ଦେଖିପାରିବ। ତେଣୁ ଲେଖକ ସେ ମୁଦିଟା ଆଣିକି ଦେଖିଲେ, ଏକ୍ଜାମାଇନ୍ କଲେ, ପରୀକ୍ଷା ଦେଖିଲେ। When Frankie sent the ring, Mrs. Bethy said, he wrote that if you concentrate on a distant person as you gaze into it, you will be able to see him and what he is doing. When Frankie sent the ring, ଯେତେବେଳେ ପଠାଇଥିଲା ଫ୍ରାଙ୍କି ମୁଦିଟାକୁ, ମିସେସ୍ ବେଥି କହିଲେ କି ସେ ଲେଖିଥିଲା ହି ରୋଟ୍ ଦ୍ୟାଟ୍ ଇଫ୍ ୟୁ କନସେନ୍ଟ୍ରେଟ୍, ବା ଧ୍ୟାନ ସହିତ ଦେଖିବ ବୋଲେ ତୁମେ ଏଇ ଯେଉଁ ମୁଦି ଭିତରେ ଡିଷ୍ଟାନ୍ସ ପର୍ସନକୁ ଦେଖିପାରିବ, ମାନେ ବହୁତ ଦୂରରେ ଥିବା ବ୍ୟକ୍ତିକୁ ଦେଖିପାରିବ ଏବଂ ସେ କ'ଣ କରୁଛି କିପରି ଅଛି ଦେଖିପାରିବ। We have not had any news from Frankie for a long time. ଆମେ ବହୁତ ଦିନ ହେଲା ତାଠୁ କିଛି ମାନେ ଖବର ପାଇନୁ ତା ବିଷୟରେ। But we have not been able to see anything. କିନ୍ତୁ ଆମେ କିଛି ଦେଖିପାରୁନୁ ଏ ମୁଦିରେ। Why don't you try? ତମେ କାହିଁ ଚେଷ୍ଟା କରୁନ? You are an Indian, you may be able to do it. କାରଣ ଆପଣ ଜଣେ ଇଣ୍ଡିଆନ୍, ଆପଣ ଜଣେ ଭାରତର ଲୋକ, ତ ଆପଣ ଏଇଟା ଦେଖିପାରିବେ। I did not have the heart to tell the mother and the doctor that the ring was nothing much, not a miraculous thing from the distant land. ଦେଖିଲେ କି ଆମର ଲେଖକ ଦେଖିଲେ ହେଲେ ତାହିଁରେ କିଛି ନାହିଁ, କିନ୍ତୁ ତାଙ୍କର ସାହସ ପାଉନଥିଲା ବା ସେ ମାଆକୁ ଏବଂ ଝିଅକୁ କହିବା ପାଇଁ ଯେଟା ମିରାକୁଲସ୍ ଜିନିଷ କିଛି ନାହିଁ, ଗୋଟେ ଆଶ୍ଚର୍ଯ୍ୟ ଜିନିଷ ବା ଅଦ୍ଭୁତ ଜିନିଷ କିଛି ନାହିଁ। ଡିଷ୍ଟାନ୍ସ ପଶୁ କେବେ ଦେଖିପାରିବେନି କେଉଁ ମୁଦି ଦେଖିଲେ। ହାଉ କୁଡ୍ ଆଇ ସାଟର୍ ଦେୟାର ଡ୍ରିମ୍, ତେଣୁ ତାଙ୍କେ ଭାବିଲେନି ଯେ କେବେ କ'ଣ ତା କଥାଟାକୁ ବା ମନଟାକୁ ଭାଙ୍ଗିବାକୁ ଚାହିଁଲେନି, ତ ତାଙ୍କେ କିଛି କହିଲେନି। ଆମେ ନେକ୍ସଟ ଭିଡ଼ିଓରେ ଆର ଅନ୍ୟ ପାର୍ଟ ଗୁଡ଼ା ଦେଖିବା। ଆଶା ହେଉଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ। ଧନ୍ୟବାଦ।